ଆମେ ଆଜି କଂଗ୍ରେସରୁ ଇସ୍ତଫା ଦେଲି, ଯେନ୍ ଆମର 2007ରୁ ମୁଁ କଂଗ୍ରେସରୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲି। 2009ରୁ 2014 ପର୍ଯ୍ୟନ୍ତ କଂଗ୍ରେସରୁ ବି ମୋତେ MLA ଟିକେଟ୍ ଦେଇଥିଲେ, ମୁଁ ବିଜୟ ହୋଇଥିଲି। ତାପରେ କିଛି ଗତ 2019 ନିର୍ବାଚନରେ ମୁଁ ଯେଉଁଦିନରେ ମୁଁ ପରାଜୟ ହେଲି, ସେଦିନରୁ ମୋତେ କୌଣସି ପାର୍ଟିର ଦଳୀୟ କାର୍ଯ୍ୟକ୍ରମରେ ଡକାଗଲାନି, କି ବ୍ଲକ ସ୍ତରୀୟ କି ପଞ୍ଚାୟତ ସ୍ତରୀୟ ଯେକୌଣସି ମିଟିଂ ହେଲେ ବି ମୋତେ ଅଣଦେଖା କରାଗଲା। ସେଥିପାଇଁ ମୁଁ ଆଜି କଂଗ୍ରେସ ପାର୍ଟିରୁ ରିଜାଇନ୍ ଦେଇଛି।